ନିଅ ବେଗ ଟଙ୍କା ଦେଇଛୁ ତ? ହଁ ଏ ଭିତରେ ଦେଇଛି। ହଉ ବ୍ୟାଗ ଦେଲୁ ତ ଟଙ୍କା ଦେଲୁ କେ କଣ କଣ ଆଣିବୁ କାହିଁ ତ ଚିଠା ଦେଲୁନି? କେୟା ତମେ ବୁଢାଡି ହେଲା ଏଇଟା ବୁଝାକେ ଜାଣିନ କି ଗো ଆଳୁ ଆଣିମ କଦଳୀ ଆଣିମ ଲମ୍ବା ଲମ୍ବା ବାଇଗଣ ଆଣିମ କୁଆଡେ ଗଲା ଯେ ଏତେ ଆଗେ ନିହା ଆସେ କି ଗো ଏତିକ ଟାଇମ ହେଲା ନା ଏ ସାଇରେ ସମସ୍ତେ କରି ସାରିଲା ପନିପରିବା ଆଣିକି ପାକ କରି ସାରିଲା କି ଗো ଇଏ କିଟା କଲା ହାଁ ଏ ବୁଢା କିଟା କଲା ଜାଗେ ଏ ବାଗେ ଖାଉ ଆଇ ବନି ଯାଉ କୁଲେଇ ନେ ବ୍ୟାଗ ନେ। କି ଗো ଏତେ ଆଗେ ତମେ କିରା କରୁଥିଲ? ଭଗବାନ ଦେ ଠିକ ଭଗବାନ ଦଉଡ଼ି ଦଉଡ଼ି ଦେ ସି ହ୍ୟାଲୋ ମତେ ଏତିକି ତରକାରୀ ଦେଇଛି ତୋ ପାଇଁ ତରକାରୀ ତୁ ରଖିଛୁ? ତମକେ ଚୌଥିରେ ଦେଲା ଏ ମୁଁ ତ କଳିଆ କେତେ ରଖିଛି। ହ୍ୟାଲୋ ତୁ ତୋ ପାଇଁ କୋଡ଼ିଏ ରଖିଛୁ ମୁଁ ଏତେ କଷ୍ଟ କରିନାହାନ୍ତି ତୁ ମତେ ଚौथे ଖାଲି ଦେବୁ? ତମେ ବୁଢା ମଣିଷ ଏରା କଣ ଖାଇଲେ ଦିନ କରିପାରିବ? ନାହିଁ ତୁ ଯେ ନ କରିଦେବୁ? ଏରା ମୋର ଝିଅ ଦିନର ଅଭ୍ୟାସ ଅଛି। ଏ ତ ଇଞ୍ଜିନ ହେଲେ ଘେବି ଟାଣୁଛି ଆହୁରି କି? ହଁ ଗো ବୁଢୀ କାଳକୁ ମୋ ଇଞ୍ଜିନ ବଢିଆ ଟାଣୁଛି ମତେ ଏଇ କୋଡ଼ିଏ କଣ ହେଲେ ମୋ ମନ ସୁଖ ନାହିଁ। ହେ ଭଗବାନ ଏଇ କୋଡ଼ିଏ ଯାକ ଖାଇ ଦଉଛନ୍ତି ତ? ହଁ ଗো ମତେ କୋଡ଼ିଏ କଣ ଖାଇଲେ ମୋ ମନ ସୁଖ ନାହିଁ ମତେ ଭୋକ ମରେନି। ହଉ ତୁଇ ସବୁ ତ ଖାଇ ମୋର ହେଲେ ମତେ କିଛି କହିବୁନି ମୁଁ ମୋର ଖାଉଛି। ଏ ଧଳା ଯା କାଇଁ ମଜାଉଛୁ? ମୋ ପେଟା କେତେ କହୁଛି ଏ ଧଳା ଯା ଗଲେ ମୁଁ କରିବି ଉଠିବ ବୋଲେ ଉଠ ନହେଲେ ଏକା ତମ ଘର ଦ୍ୱାର ସବୁଆଡେ ଝାଳ ହକି ପକେଇବି ତି ଏଇ ଢଡ଼ା ଯା ମଜାଉଛୁ କି ଗ ଝାଡା ମଲ ନା କି ଗ ମୁଣ୍ଡରେ ଝାଡା ବସି ପଡିଗଲେ କି ଗ ଉଠ ବେগে ହଉ ପାଣି ରାତି 4 ମିନିଟ୍ ଜଣା ଯାଉଛି ଚାଲ କେହି ନାହାନ୍ତି ଏକେ ମୋ ବୁଢା ଅଛି ମୋ ବୁଢାକୁ କିନା ନାଜ କରିବି କି ଏଇଠି ରଖିଦିଏ ଢାଲଟା ମୁଁ ଏଇଠି ଝାଡା ବସେ ସାଙ୍ଗ ଢେକା ଢାଲଟେ ଗୋଟେ ଅଛି ରେ। ହଁ ତ ହେଇରେ ବା କେ ରାସ୍ତା କାନ୍ଥରେ ଝାଡା ବଇଛି ଆଉ ଝାଡା ବାନାଇକି ଏବେ ଗୋଟେ ଆଉ ମାର ମୁଠା ମୋ ପାଣି ଢାଳଟା ପକେଇଦେଲା କି ଗो ମୁଇଁ କାହିଁରେ ପାଣି ଘେନମି ଗो ଢୋଡ଼ା ଯା ଗୋ ପାଣି ଢାଳା ଦିଅ ଗो। ହେଲୋ କଣ ହେଲା ତୁ ଗୋଟେ ହଗିକି ବଇଥା ଶାଳି ଯେତେ କହିଲେ ବି କହିଲା ମୁଇଁ କଡେଇ ଖାଇଦେବି ଖାଉଥା ହଗିକି ବଇଥା ତୁ ହେଡେ ଗୋ ପାଣି ଢାଳା ନ ଆଣିଦେଲେ ମୁଁ ଏ ଗାଁରେ ମୁହଁ ଦେଖେଇ ଯାଇପାରିବିନି ପାଣି ଢାଳା ଦିଅ। ଶାଳି ତତେ ମୁଁ କହିଥିଲି ନାଇଁ ଲାଟିନା କରିବା ପାଇଁ ଲେବର ଆଣିଦେଲି ମିସ୍ତ୍ରୀ ଆଣିଦେଲି ସିମେଣ୍ଟ ଆଣିଦେଲି ଶାଳି ତତେ ଲୁଭ ହେଇଗଲା ଯେ ଲାଟିନା ଆଉ କଲୁନି କିଏ ଅସୁବିଧା ପାଇବ ମୁଁ ଅସୁବିଧା ପାଇବି? ଗୋ ତମେ ମତେ ଏଇ ଟାଇମ ଠୁକୁଛ କି ପାଣି ବାଲ୍ଟି ଆଣି ଦିଅ। ତତେ ମୁଁ କହିଥିଲି କି ନାଇଁ ଲାଟିନା କରିବା ପାଇଁ ଲାଟିନ କରିବୁ କି ନାହିଁ ତୁଇ? ହଁ ଗো କରିବା ଯୋଉ ପାଣି ବାଲ୍ଟି ଆଣି ଦିଅ। ହେ ଭଗବାନ ପାଣି ବାଲ୍ଟି ଢାଳେ ପାଣି ପାଇବାନି ପାଣି ବାଲ୍ଟି ଆଣିଦେବି। ହେ ଗୋ ଦେଖୁନ ମୁଁ କେମିତି ଟାଙ୍କ ମାଙ୍କ ହକି ପକେଇଛି। ଓହୋ ହେ ଗୋ ଏଇରା କି କହୁଛ ମୁଁ ତ ଅଧେ ବାଲ୍ଟିଆ ତରକାରୀ ଖାଇଦେଇଛେ କଥାବାର୍ତ୍ତା ବାହାରି ପଡିଛି ବାଲ୍ଟିଏ ତମେ ଏଇରା କି କହୁଛ କି? ହେ ଗୋ ଯୋଉ ପାଣି ବାଲ୍ଟି ଆଣି ଦିଅ।
ଚିଲୋ ଓହୋ ତୁ ଦେଖାନି ତୋ ପାଇଁ ବାଲ୍ଟିଏ କଣ ତୋ ପାଇଁ ଦମକଳ ମଗି ଦେଲୋ ତୁ ଦେଖାନି ଠିକ ଅଛି ଶୀଘ୍ର ଆଣିଦିଅ ନେଲେ ତମେ ଏଇଟା କି କହୁଛ କି ଏ ପାଣି ଟିକେ ମାରିଦିଅ ମୋ ହାତ ପାଉନି ହାତ ପାଉନି ଖାଇଲା ତ ଖାଇଦେଲୁ 3-4 ଥାଳି ଖଣ୍ଡେ ଏନକେ ତ ହାତ ପାଉନି ଦେଖ ପାଣି ମାରଲେ ମାର ନହେଲେ ତମ ଘରକୁ ଯିବି ହଗିକିରି ରହ ହେଇଟ୍ର ମାରି ଦଉଛି ମାରି ଦଉଛି ବଡରୁଗା ଦେଲୁ ରେ ଦିଦି ଆଜି ରାତି ଶାଳି ବାଟରେ ହଗ କରିବୁନି ବାଟରେ ହଗ ଶାଳି ଘରକୁ ଆସେ ମୁଁ ଆଉ ଯାଇପାରିବିନି ଗୋ ଢୋଳା ଯା ମତେ କେମିତି ଦୁର୍ବଳ ନାଗି ଯାଉଛି ମୁଁ ଆଉ ଯାଇପାରିବିନି ଆସେ। ନାଇଁ ଗୋ ମୁଁ ଆଉ ଯାଇପାରିବିନି ଗୋ ମୁଁ ଆଉ ଯାଇପାରିବିନି ଗୋ ମତେ କାଲି ଦୁର୍ବଳ ନାଗୁଛି ମୁଁ କେମିତି ଯିବି ଗୋ ଡାକ ନହେଲେ ମତେ ମରିଗଲା ନାଗୁଛି ଗୋ ଡାକ୍ତର ଡାକ ହଉ ରହ ମୁଁ ଡାକ୍ତର ଫୋନ କରୁଛି କର ବେଗେ ଗୋ ନହେଲେ ମୁଁ ମରିଯିବି ହ୍ୟାଲୋ ହଁ ଆଜ୍ଞା ନମସ୍କାର କେ ମୋ ବୁଢୀ ଦେହ ଝାଡ଼ା ସେ ଦୁର୍ବଳ ହେଇଯାଇଛି ଆମେ ଅଧା ବାଟରେ ଅଛୁ ହଉ ତମେ ଠିକ ଶୀଘ୍ର ଆସ ହଉ ଡାକ୍ତର ଡାକିଛି ଆଉ ଅଧା ବାଟ ଯାକେ ମୋ ଖାନ ଧରି ଅଧା ବାଟ ଯାକେ ଯାଉ ଆସେ ଚାଲ ତମେ ଫୋନ କରିଥିଲ ହଁ ତମେ ଡାକ୍ତର କି ନାହିଁ ଡାକ୍ତର ମୁଇଁ ତଳୁଡ଼ା ନାହିଁ ଡାକ୍ତର ତଳ କର୍ମଚାରୀ ଡାକ୍ତର ତୁଇ ତଳ ହ କି ଉପର ହ କିରେ ମତେ ଆଇ ଗୁଟା ଗେଁଜେ ତମର କଣ ହେଇଛି କହିଲେ ସିନା ଜାଣିବି ନହେଲେ କେମିତି ଜାଣିବି କେ ଡାକ୍ତର କଣ ହେଇଛି କଣ କହୁଛ କେ ବୁଢୀ ଛେରି ହଉଛି ବାଗୁଆ ଡୁଜରେ ଗେଞ୍ଜ ବାଗ ହଉ ଦେଖା କଣ ହେଇଛି ଦେଖିବା ଟିକେ ଆଉ ହଉ ଦେଖା ମାରିବା ଦେଖେଇ ପାରିବିନି ତୁଇ ଆଡେଇକିରି ଗେଁଜେ ଓହୋ କେଡେ ସୁଖ ନାଗିଲା ରେ ଡାକ୍ତର କେ ଗୁଡା ଗାଞ୍ଜା ବାଲା ତ ସୁଖ ଲାଗିବନି କଣ କହିବି ଏଇଟା ଡାକ୍ତର ଆଇଲେ ସିନେ ଛୁଞ୍ଚି ମାଇଲେ ସିନେ ଡାକ୍ତର ନିକ ହବ ବୁଢୀ ତୁ ଯୋଉ ସୁବିଧା ପାଇଛୁ ଆମ ଭାଇ ମାନେ ଯୋଉ ଭିଡିଓ ଦେଖୁଛି ତାକୁ ଟିକେ କହିଦେ ତ ଏ ଭାଇ ମାନେ ଏ ଭଉଣୀ ମାନେ ଏଇଭଳିଆ ସମସ୍ତେ ଲାଟ୍ରିନ୍ କରିବ ଲାଟ୍ରିନ୍ ନ କଲେ ଏ ଫୁଲେଇ ବୁଢୀ ଭଳିଆ ସମସ୍ତେ ବାଟରେ ଛେରି ହବ ଭାଇ ମାନେ ଆମ ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗିଛି ନାଲି ବଟମଟାକୁ ଚିପି ଦିଅ